ମୁଁ କଥା କହୁନି। बाबा उड़े चावड़ा मारबे तुझे उड़े उड़े जाएगी जाए गाता देबो मजे में जाएगी ମୁଁ କଣ ଚଢ଼େଇ ନା କଣ ଉଡ଼ି ଉଡ଼ି ପଳେଇବି? ଚଢ଼େଇ ମୁଁ ଚଢ଼େଇ ମାନେ ତ ନିଜେ ଉଡୁଛନ୍ତି ତୁ ଉଲ୍ଟା ଆଡିବୁ ଚଢ଼େଇ ମାନେ ସିଧା ଉଡୁଛନ୍ତି। ମୁଁ ଚଢ଼େଇ ନା କଣ ଉଡ଼ି ଉଡ଼ି ପଳେଇବି? ମୋ ବାବା ମାରିବେ ସେଥିପାଇଁ ଉଡ଼ି ଉଡ଼ି ପଳେଇବୁ। ତୁ ପାଠ କାହିଁକି ପଢୁନୁ କି? ମୋ ବାବା ପଢେଇ ଦେବେ। ହୋମୱାର୍କ କାହିଁକି କରୁନୁ? ମୋ ବାବା ପଢେଇ ଦେବେ। ରାଗୁଛୁ ବାବରେ ରାଗରେ ମୋତେ ଇଚ୍ଛା ନାହିଁ। ଆଖିରେ ତ ଟିକେ ଲୁହ ନାହିଁ, କଣ ପାଇଁ କାନ୍ଦୁଛୁ? ତୋ ଆଖିରେ ଟିକେ ବି ଲୁହ ନାହିଁ। ତୋ ଆଖିରେ ଲୁହ ନାହିଁ। ମୋ ବାବା ଗୋଟେ ମାରବେ ତୋ ଆଖିରେ ଲୁହ ନାହିଁ। ତୋ ବାବା କଣ କି? ମୋ ବାବା ତୋ ବାବା କଣ? ତୋ ବାବା କଣ ହିରୋ? ସମସ୍ତଙ୍କୁ ମାରିବେ? ମୋ ବାବା ହିରୋଟା କୋଉଠି ଲେଖା ହେଇଛି? ମୁଁ କେମିତି ଦେଖିବି? ଡ୍ରେସରେ ଲେଖା ହେଇଛି? କୋଉ ଡ୍ରେସରେ? କୋଉ ଡ୍ରେସରେ ଲେଖା ହେଇଛି? କାନ୍ଦ ବନ୍ଦ କରେ। କାନ୍ଦେ ହେଲେ କାନ୍ଦେ, ଜୋର ଜୋର କାନ୍ଦେ। ମାସେ ହେଲାଣି କାନ୍ଦିଲୁଣି ଯେ ଆଖିରେ ଟିକେ ଲୁହ ନାହିଁ। ପାଠ ଯିଏ ନ ପଢନ୍ତି ସେମାନେ ସବୁ ଗନ୍ଧିଆ ପିଲା। ତୁ ହଉଛୁ ଗନ୍ଧିଆ, ଭଲ ପିଲା ନୁହଁ ତୁ। ମୁଁ ତ କହୁଛି ତୁ ଗନ୍ଧିଆ ପିଲା ବୋଲି, ତୁ ଭଲ ପିଲା ନୁହଁ ବୋଲି କହୁଛୁ। ତୁ ଗନ୍ଧିଆ ଝିଅ, ପାଠ ପଢୁନୁ, ଗନ୍ଧିଆ ଗନ୍ଧିଆ ଗନ୍ଧିଆ। ସେଠି କଲର କରନ୍ତିନି, ସେପଟେ କଲର କରେ। ଆଉ ଥରେ ମାଡ଼ ଖାଇବୁ କି? କହୁଛି ନା ସେଠି କଲର କରନ୍ତିନି ବୋଲି, କହୁଛି ନା। ତୋ ଇଚ୍ଛାରେ କେମିତି କରିବୁ? ସ୍କୁଲରେ ଯାହା ହୋମୱାର୍କ ଦେଇଛନ୍ତି ସେଇଟା ହିଁ କରା ହୁଏ ନା। ଧୀରେ କଥା କହ ହେଲା। ମୁଁ ତ ମम्मी नहीं जा। मम्मी ना हो सिमर बिमर गारो में आवाज़ किसी जाए मो पापा मुझे बजे दिया करे बे तो दिया ले
ଅଆ ଗାଉଛୁ ନା କଣ? ଅଆ ଗାଉଛୁ କି? ଅ ଆ ଇନ୍ ଗାଉଛୁ କି? ମୁଁ ଗାଉନି। ଗାଉ ତ ଇନ୍ ଗାଉଛୁ ନା? ନା ହଁ ନା ହେଲାନି କି? ଅ ଆ ହେଲା ନା? ନା ମୁଁ ଗାଉନି। କହୁଛୁ ଗାଉନି। ଗନ୍ଧିଆ ଝିଅ ତୁ। ମୋ ବାପା ନେବେ ଶୀଘ୍ର ପଳେଇଲେ ମାରିବେ। କାହାକୁ? ତତେ ନା? ନା ତତେ। ତୁ ପାଠ ପଢୁନୁ, ତତେ କହିବି। ନା ମୋ ବାପା ହଉ ହଉ ହେଲା, ଲୁହ ପୋଛି ଦେ, ଲୁହ ପୋଛି ଦେ, ଲୁହ ପୋଛି ଦେ। ଲୁହ ତ ବାହାରୁନି, ପୋଛିବୁ କଣ? ଲୁହ ତ ବାହାରୁନି, ପୋଛିବୁ କଣ? ବାହାରିଲେ ସିନା ପୋଛିବୁ। ଟିକେ ବି ବାହାରୁନି। ଏମିତି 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 କର ତ, ଆଖିକୁ ଏମିତି କର ତ, ବାହାରୁଛି ପରା, ଦେଖିବା। ଏମିତି କରେ ତ, ଏମିତି ଜୋରରେ ଆଖି ଚିପୁଡ଼େ, ଦେଖିବା ଲୁହ ବାହାରିବ। ଏତି ଟିକେ ବି ବାହାରିବନି, ମିଛରେ କାନ୍ଦୁଛୁ ତୁ। ଲୁହ ତ ବାହାରୁନି।